ଆଜ୍ଞା ଗୋଟେ କଥା କହିବି, ଖରାପ ହେବେନି ଆଜ୍ଞା। ଯେଉଁ ଲୋକମାନେ ସରକାରକୁ ଦାୟୀ ଦେଉଛନ୍ତି, ଯେ କହୁଛନ୍ତି କି ସରକାର ଆମ ପାଇଁ କିଛି କରୁନାହାନ୍ତି, ତା ଦାୟୀ କିଏ? ଆମେ ନିଜେ। କେମିତି? ଯେତେବେଳେ ଇଲେକ୍ସନ୍ ହେଉଛି, ଯେତେବେଳେ ଆପଣଙ୍କର MP ଇଲେକ୍ସନ୍ ହେଉ କି MLA ଇଲେକ୍ସନ୍ ହେଉ କି ସରପଞ୍ଚ ଇଲେକ୍ସନ୍ ହେଉ, ସେତେବେଳେ ଆପଣ ତାଙ୍କୁ ପଚାରୁଛନ୍ତି କି ଆମ ପାଇଁ ଆପଣ କ'ଣ କରିପାରିବେ? ନାହିଁ। 100 ଟଙ୍କା ଆଉ ଚିକେନ୍ ଆଉ ମଦ ପାଇଁ ତାଙ୍କୁ ପଛରେ ଦେଉଛନ୍ତି। ଆମର ପାର୍ଟି, ତାଙ୍କର ପାର୍ଟି, ତାଙ୍କର ଭାଇ। ତ ଡେଭଲପମେଣ୍ଟ ହେବ କେଉଁଠୁ ହେବ? ସେ 100 ଟଙ୍କା ପାଇଁ ବାଇକ୍ରେ ରାଲିରେ ଆପଣ ବୁଲୁଛନ୍ତି, ତାପରେ କହୁଛନ୍ତି ସରକାର କିଛି କରୁନି, ରାସ୍ତା କରୁନି, ସ୍କୁଲ କରୁନି, କିଛି କରୁନି। କରିବ କେଉଁଠୁ? ଆପଣ ତ ତା ଚାମଚାଗିରି କରିବେ। କେଉଁଠୁ କରିବେ? ଥରେ ଚାମଚାଗିରି ଛାଡ଼ନ୍ତୁ, ଦେଖିବେ ସରକାର କେମିତି କାମ କରିବନି। 5 କେଜି ଚାଉଳ ଆଉ 5,000 ଟଙ୍କା ଦେଇଦେଲେ ତାକୁ ଡେଭଲପମେଣ୍ଟ କୁହାଯାଏନି। ବୁଝିପାରୁଛନ୍ତି? ଚାମଚାଗିରି ଛାଡ଼ନ୍ତୁ, ସେ ଯେଉଁ ବି ସରକାର ହୁଅନ୍ତୁ, ଯିଏ କାମ ଭଲ କଲା ତାକୁ ଚୟନ କରନ୍ତୁ। ନାଁ ଦେଖିକିରି ଭୋଟ ଦିଅନ୍ତୁ ନାହିଁ। ତା ନାଁରେ କାହାର କ'ଣ କେତେ ନାଁ ଉଡ଼ୁଛି, ସେଇଥିରେ ଭୋଟଟା ଦେଇଦେଲେ ଡେଭଲପମେଣ୍ଟ ହେବନି। ବୁଝିପାରୁଛନ୍ତି ତ? କିଏ କେତେ ଭଲ କାମ କରିପାରୁଛି, କିଏ କ'ଣ କାମ କରିପାରିବ, ସେଇଟାକୁ ଦେଖନ୍ତୁ। ଦେଶର ଭବିଷ୍ୟତ ଆପଣଙ୍କ ହାତରେ ଆଜ୍ଞା। ସରକାର କ'ଣ କରୁଛି ନ କରୁଛି ଆମେ ଦାୟୀ। ଆମେ ତ ତାଙ୍କ ଚାମଚାଗିରି କରିବା, ତାକୁ ଗୋହ ଖାଇବାକୁ ପଛେଇବାନି। ଆଉ ଡେଭଲପମେଣ୍ଟ କୋଡ଼ କ'ଣ ଉପରୁ ଛିଡ଼ିବ କୁହନ୍ତୁ? ଆମେ ହିଁ ତ ଦାୟୀ। ଆଉ ଆମେ ଦାୟୀ। ଡେଭଲପମେଣ୍ଟ ନ ହେବାର କାରଣ ହେଉଛି ଆମେ ଦାୟୀ। କ'ଣ କହିବି ଆଉ? କହିବାକୁ ମୋ ପାଖରେ ଶବ୍ଦ ହିଁ ନାହିଁ, ଆପଣମାନଙ୍କୁ ଭାଷା ହିଁ ନାହିଁ ମୋ ପାଖରେ କହିବାକୁ। ଡେଭଲପମେଣ୍ଟ ଚାମଚାଗିରି ଛାଡ଼ନ୍ତୁ, ଡେଭଲପମେଣ୍ଟ ହେବ। ନହେଲେ ନା ଭାରତ କେଉଁ ପଛକୁ ଯାଉଛି ଆପଣ ଜାଣିନାହାନ୍ତି। କହିଲି ନା, ରାଲି ଆସିକିରି ଭାଷଣ ଦେଇଦେଲେ ଡେଭଲପମେଣ୍ଟ ହେଇଯାଏନି। ଭାଷଣରେ ଯାଇକି ଯେଉଁ ଭାଷଣ ଦେଉଛନ୍ତି ଆସିକି ନେତା ମନ୍ତ୍ରୀମାନେ, ସେଇଥିରେ ଯାଇକି ଚିକେନ୍ ଖାଇ ଦେଇକିରି ବସ୍ରେ ବସିକି ପଡ଼େ, ସେଇଟା ଡେଭଲପମେଣ୍ଟ କୁହାଯାଏ କି? 5,000 ଟଙ୍କା ଦେଇଦେଲେ ଡେଭଲପମେଣ୍ଟ, ଚାଉଳ ଦେଇଦେଲେ ଡେଭଲପମେଣ୍ଟ। ରାସ୍ତା ଦେଖ, ସ୍କୁଲ ଦେଖ, ସ୍କୁଲରେ ଟିଚର ନାହିଁ। ତୁମେ ଯେଉଁ ତାଙ୍କ ଚାମଚାଗିରି କରୁଛ, ତାଙ୍କ ପୁଅ ଝିଅ ପଢ଼ୁଛନ୍ତି ଆମେରିକା ଲଣ୍ଡନରେ, ଆପଣଙ୍କ ପୁଅ ଝିଅ ଗାଁ ସ୍କୁଲରେ। ସେଇଥିରେ ବି ସ୍କୁଲ ଠିକ୍ ନାହିଁ, ଟିଚର ନାହିଁ, ଖାଇବାକୁ ନାହିଁ, ବହି ଖାତା ମିଳୁନି। ଡେଭଲପମେଣ୍ଟ ଗୁଡ୍ ଗୁଡ୍ ଗୁଡ୍।